ବାଜୁଛି ମୃଦଙ୍ଗ ଆଉ ଝାଞ୍ଜ, ସଂକୀର୍ତ୍ତନ ଆଉ ମଙ୍ଗଳ ହୁଳହୁଳି ଭିତରେ ଗ୍ରାମବାସୀ ଗାଁ ପରିକ୍ରମା କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ମହିଳା, ପୁରୁଷ ଓ ଛୋଟ ପିଲା। ଇଏ କୌଣସି ପର୍ବପର୍ବାଣୀ କିମ୍ବା ସାମାଜିକ ଉତ୍ସବର ଦୃଶ୍ୟ ନୁହଁ, ବରଂ ନୂଆପଡ଼ା ଜିଲ୍ଲାର ଛୋଟ ଏକ ଗାଁରୁ ବିଶ୍ୱ କଲ୍ୟାଣ ପାଇଁ ଆରମ୍ଭ ହୋଇଛି ଏଭଳି ଏକ କଳ୍ପବୃକ୍ଷ ଅଭିଯାନ। ଏ ଅଭିଯାନରେ ସାମିଲ ହୋଇଛନ୍ତି ଗାଁର ପିଲା, ବୁଢ଼ା, ପୁରୁଷ ଆଉ ମହିଳା। ନେତୃତ୍ୱ ନେଇଛନ୍ତି ପ୍ରକୃତି ବନ୍ଧୁ ମନୋଜ ଡାଗା ଓ ତାଙ୍କର ସହଯୋଗୀ ଏବଂ ସାଥୀ। ଗଛ କେବେ ତୁଚ୍ଛ ନୁହେଁ, ବିଶ୍ୱ ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟକୁ ଟାଳିବା ଦିଗରେ ରହିଛି ବରଗଛର ବଳିଷ୍ଠ ଯୋଗଦାନ। ଗାଁ ଗାଁରେ ଏଭଳି ବରଗଛ ଲାଗିଲେ ପରିବେଶ ଠିକ୍ ରହିବ ଓ ଆଗାମୀ ପିଢ଼ି ସୁସ୍ଥ ରହିବେ। ସେଥିପାଇଁ ଚାଲିଛି ବର ଚାରାରୋପଣ ଓ ପୂଜନ ପରମ୍ପରା। ହାତରେ ଚାରାକୁ ପୂରଭୋଗରେ ରଖି ଶୋଭାଯାତ୍ରା ଗାଁ ମୁଣ୍ଡରେ ପହଞ୍ଚିବା ପରେ ମହିଳାମାନେ ବନ୍ଦାପନା ସହ ଧୂପ ଦୀପ ଦେଇ ପୂଜା କରିଛନ୍ତି ଏହି ମହାବୃକ୍ଷକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜେଠୁପାଲି ଗାଁରେ ଏଭଳି ନିଆରା ଦୃଶ୍ୟକୁ ମିଳିଛି ସମର୍ଥନ ଓ ପ୍ରଶଂସା। ଯେନ୍ଟାକି ରାସ୍ତାଘାଟ ଯେତେ ବି ଥିଲା ସେ ସମୟରେ ସବୁ ଗଛ ଯେତେ ପତ୍ର ସବୁ ମାରିଦେଇକରି ଲୋକମାନେ ସବୁ ସଫା କରିଦେଲେ ନା, ଜଙ୍ଗଲ ବି କମିଗଲା ନା ପ୍ରାୟ ପ୍ରାୟ। ଗଛ ତ ଜରୁରୀ, ଆମକେ ବହୁତ ଜରୁରୀ ଅଛେ। ଗଛ ନେହେଲେ ଆମେ ମଣିଷ ଲୋକ ଜିଇ ନେଇପାରୁ। ସେଥିପାଇଁ ଦୁଇ ତରାକି ଯେନ୍ ଗଛ ଉଜାଡ଼ିଗଲା କି ରାସ୍ତା ବି ବନଲା, ତାପରେ ନୂତନ ଆମେ ଯେନ୍ ଆଉ ଥରେ ଗଛ ଜଗାବାକେ ହେଲେ ଆମର ମଦର ଟେରସା ଭାଇମାନେ ଯେନ୍ ଆସିକରି ଇ ଆମକୁ ଉତ୍ସାହିତ କରିକରି ଯେନ୍ ଦୁଇ ତରାନେ ବରଗଛ ଆର ଅନ୍ୟାନ୍ୟ ଗଛ ଲଗଉଛନ୍, ବହୁତ ଖୁସି ଲାଗୁଛେ। ତାପରେ ବାହାରିଆରୁ ଯେନ୍ ଲୋକ ବାକ ଆସୁଥିଲେ, ଆନାଜାନା କରୁଥିଲେ, ସେମାନେ ଛାଇ ତଲେ ବସି ନେଇ ପାରୁଥିଲେ, ସେମାନେ କେତେ ଅସୁବିଧା ହେଉଥିଲା। ସେ ସକାଶେ ଆଜି ଆମର ଗାଁ ଜେଠୁପାଲିରେ ବରଗଛ ଗୋଟେ ଜଗା ହେଲା। ସବୁଦିନ ପାଣି ଦେମୁ, ସେ ଗଛ ବଡ଼ ବେଳେ ବାହାରିଆନୁ ଯେନ୍ ଆସୁଥିବେ କି ଗାଁର ଲୋକ ବି ଇଆଡ଼େ ସିଆଡ଼େ ଯାଉଥିଲେ ବେଲେ ବି ସେ ଛାଇ ତଲେ ବସିପାରବେ। ସେଥିରୁ ଆମେ ଅମ୍ଳଜାନ ପାଇପାରମୁ, ଗଛ ଛାଇ ତଲେ ବସିପାରମୁ, ନିଶ୍ୱାସ ଟିକେ ବି ନେଇପାରମୁ, ଭଲରେ ରହିପାରମୁ। ସେଥିଲାଗି ଆହୁରି ବି ଗଛ ଜଗାବାକେ ବି ଆମେ ଚାହେଁମୁ। କୋମନା ବ୍ଲକର ବିଭିନ୍ନ ଗ୍ରାମରେ ଏବେ 200 ବରଗଛ ଲଗାଇଛନ୍ତି ମଦର ଟେରସା ସର୍ଭିସିଂ ସେଣ୍ଟର ନାମକ ଏକ ସଂଗଠନ। ଆଗକୁ 10,000 ବୃକ୍ଷ ସହିତ ଅନ୍ୟାନ୍ୟ 30,000 ବୃକ୍ଷ ରୋପିତ ହେବ ବୋଲି କହିଛନ୍ତି ସଂଗଠନର ମୁଖ୍ୟ। ଗତ January 1 ଜିଲ୍ଲାରେ ଏହି ପ୍ରୟାସ ଆରମ୍ଭ ହୋଇଛି। 21 ଗାଁରେ ବୃକ୍ଷରୋପଣ ସରିସାରିଛି। ଆଗକୁ ଅଧିକ ଗାଁରେ ଏଭଳି ପରିବେଶ ଆନ୍ଦୋଳନ ସହିତ ଲୋକଙ୍କୁ ଯୋଡ଼ାଯିବ ବୋଲି ମଧ୍ୟ କୁହାଯାଇଛି। ନାଇଁ, ଆମର ଜେଠୁପାଲି ଗାଁର ମଦର ଟେରେସା ଯୁବକ ସଂଘର ଲୋକମାନେ ସେମାନେ ଗୋଟେ ଭଲ ପଦକ୍ଷେପ ନେଉଛନ୍, ଆଉ ଚାରିଆଡ଼େ ଗଛପତ୍ର ଗୁଡ଼ାକ ଲଗାଉଛନ୍ତି ସେମାନେ। ଆଉ ସ୍ପେଶାଲି ସେମାନେ ବରଗଛ 21 ଗାଁରେ ବରଗଛ ଲଗାଇବା ପାଇଁ ସେମାନେ ସ୍ଥିରକୃତ କରିଛନ୍ତି, ଆଉ ସେମାନେ ଲଗାଉଛନ୍ତି ବି, ଆଉ ଯଦ୍ୱାରା କି ଆମର ପରିବେଶ ଗୋଟିଏ ବି ନିର୍ମଳ ରହିଥିବ, ଆର୍ ଅନ୍ୟାନ୍ୟ ଲୋକମାନେ ବି ସେଥିରେ ଆକୃଷ୍ଟ ହୋଇକରି ଆଉ ସେମାନେ ବି ଗଛ ଲଗାଇବାରେ ଆଗ୍ରହ ପ୍ରକାଶ କରିବେ, ଆଉ ସେମାନେ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଆମର ଯାହା କିଛି ସହଯୋଗ ହେବ ଆମେ ସେମାନଙ୍କୁ ସହଯୋଗ କରିବା ପାଇଁ ରାଜି ଅଛୁ। ମରୁକରଣ ଆଡ଼କୁ ନୂଆପଡ଼ାର ଅନେକ ଅଞ୍ଚଳ ରୂପାନ୍ତରିତ ହେଉଥିବା ବେଳେ ଜିଲ୍ଲାରେ କଳ୍ପବୃକ୍ଷ ବରଗଛ ରୋପଣ ଆଗାମୀ ପିଢ଼ିଙ୍କ ପାଇଁ ଅସଲ ବରଦାନ ହୋଇପାରିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।